ବର୍ତ୍ତମାନ 53ତମ ସପ୍ତାହରେ ପରିଣତ ହେଲାନି। ଏଥିମଧ୍ୟରେ କିଛିଟା ପରିବର୍ତ୍ତନ ହେଇଛି। ଯେଉଁ ମେଡ଼ିକାଲରେ ନୂଆ ନୂଆ କୋଠା ଗଢ଼ି ଉଠୁଥିଲା, କ'ଣ ଫାଙ୍କା ପଡ଼ି ସେଥିରେ ଭୋଜିଭାତ ହେଉଥିଲା, ସେଥିରେ କିଛି ପରିବର୍ତ୍ତନ ଆସିଛି। ହଁ, ଆଜି ଆପଣ ଜାଣିଥିବେ, ମେଡ଼ିକାଲ ବଞ୍ଚାଅ ଆନ୍ଦୋଳନ ଆଜକୁ 53 ସପ୍ତାହରେ ପହଞ୍ଚିଛି ଏବଂ 53ତମ ଘଣ୍ଟଯାତ୍ରା ଆଜି ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ହେଉଛି। ଏହାର ମୁଖ୍ୟ ଦାବି ଥିଲା ଯେ ଦୀର୍ଘ ବର୍ଷରୁ ରେଡ଼କ୍ରସ୍ ହସ୍ପିଟାଲ ବ୍ରହ୍ମପୁରଠାରେ ଅଛି ଏବଂ ସମଗ୍ର ଦକ୍ଷିଣ ଓଡ଼ିଶାର ଏକ ଚାଇଲ୍ଡ ଆଉ ମେଟର୍ନିଟି ହସ୍ପିଟାଲ ଭାବେ ଏହା ଜଣାଶୁଣା ଏବଂ ବହୁତ ଲୋକ ଉପକୃତ ହେଉଥିଲେ। କିନ୍ତୁ ଦୀର୍ଘ ବର୍ଷରୁ ଏହା ଜିଲ୍ଲାପାଳଙ୍କର ଦାୟିତ୍ୱରେ ଥିଲେ ବି ଜିଲ୍ଲାପାଳ ସମ୍ପୂର୍ଣ୍ଣ ଭାବେ ଏହା ସମ୍ପର୍କରେ ରାଜ୍ୟ ସରକାରଙ୍କୁ କୌଣସି ପ୍ରକାର ଅବଗତ କରାଇ ନାହାନ୍ତି।